କାହା ଘରର କାନ୍ଥ ଭୁଷୁଡ଼ି ପଡ଼ିଛି ତ କାହାର ଘର ଛାତ ଫାଟିଯାଇଛି, ଆଉ କିଏ ଜରି ପଲିଥିନ୍ ଟାଣି ରହୁଛନ୍ତି ଘର ଭିତରେ। ନା କୌଣସି ଜାଗା ଅଛି ମୁଣ୍ଡ ଗୁଞ୍ଜିବାକୁ, ନା ଅଛି ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଆଉ ନା ଅଛି ବିଦ୍ୟୁତ୍ ସେବା। ଏପରି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଏହି ଏକାଧିକ ପରିବାର। ରରୁଆ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟବସାୟୀମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିବା ଘରଗୁଡ଼ିକରେ ଦୀର୍ଘ ବର୍ଷରୁ ରହିଆସୁଛନ୍ତି ଏହି ଭୂମିହୀନ ପରିବାର। ଆମେ କହୁଛୁ ମୟୂରଭଞ୍ଜ ରରୁଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର କଥା। ବହୁତ ଅସୁବିଧାରେ ରହିଛୁ, ସରକାରକୁ ବହୁତ ଦାବି କରୁଛୁ, ସରକାର କିଛି କଥା ଶୁଣୁ ନାହିଁ। ତାପରେ ଆମେ ଯାଇକି ଛୁଆ ପିଲା ନେଇକି ସ୍କୁଲ ଭଣ୍ଡାରେ ରହୁଛୁ, ସେ ପାଣି ବି ନାହିଁ, ଲାଇନ୍ ନାହିଁ, ସାପ ପଶି ଯାଉଛି ଆମର ଘରେ। ଜଗ ଜମିନ ନାହିଁ, ମୁଇଁ ରହୁଛି, କାରବାର କରୁଛ ନାହିଁ, ଗୁପଚୁପ ବେଚୁଛନ୍ ମୋର ଘର, ଆଉ ଘର ଗା ଭାଙ୍ଗି ଯାଉଛନ୍, ଭାରା ଘର ମିଲ୍କେ ନାହିଁ, ଗରିବ ଲୋକ ଛନ୍, କିଆରେ ଘର ଭାରା ଖୋଜିବି। ସାର୍ ଆଜିକୁ 13-14 ବର୍ଷ ହେଲାଣି ଏଠି ରହିଲେଣି, ଛୁଆ ପିଲା ସବୁ ଜନ୍ମଜାତ କରିକରି ବାରମ୍ବାର ଆସୁଛି, କମ୍ପ୍ଲେନ୍ କଲା ପରେ ବି କିଛି ମିଳୁନି ସାହାଯ୍ୟ, ଆଉ ଏଇ ଭଙ୍ଗା ଘରେ ରହୁଛୁ, ତାପରେ ପାଣି ଗଡ଼ୁଛି, ତାପରେ ଛୁଆମାନଙ୍କୁ ନେଇକି ସେଠି ସ୍କୁଲ ବାରଣ୍ଡା ପଢ଼ଉଛୁ, ଆଉ ସାର୍ ସକାଳେ ଫେର୍ ପଳେଇ ଆସୁଛୁ, ଏଭଳିଆ ବିତୁଛୁ ସାର୍, ଦିନ କାଟୁଛୁ। ଗୋଟିଏ ପଟେ ଯୋଜନା ପରେ ଯୋଜନା କରୁଛୁ ବୋଲି କହି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏ ଦୃଶ୍ୟକୁ ଦେଖିଲେ ଠିକ ମନେ ହୁଏ ଏଠି ଲୋକଙ୍କ ବିକାଶ କେତେ ଦୂର ପହଞ୍ଚିପାରିଛି। ପ୍ରତ୍ୟେକ ଦିନ ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ବିଭାଗର ଅଧିକାରୀମାନେ ଯା ଆସ କରୁଥିଲେ ମଧ୍ୟ କାହା ନଜରରେ ନ ଆସିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟର ବିଷୟ। ଏନା ଟିକେ ବର୍ଷା ଟିକେ ଝୋର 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 ପବନ ହେଲେ ଯାଇକି ସ୍କୁଲ ବାରଣ୍ଡା ଯାଇକି ଶୁଛୁ, ଆଉ କାହିଁ କାରଣ ନା ଘର ବି ଧସ୍କି ପାରିବ ନା, ଉପରେ ଛୁଆ ପିଲାଙ୍କ ଉପରେ ପଡ଼ିବ, ସରକାରକୁ ଆଉ କ'ଣ ଦାବି କରିବ, ତାଙ୍କର ଦେଖିବେ, ଦେଖି ଦୁଃଖାକି ଦେବେ, ଆଉ ଗରିବ ଦୁଃଖ ଆମେ ଆଉ କିସ କରିପାରିବୁ, ଏତେ ବି ତ ମୁହଁ ଟେକିକି କହିପାରିବୁନି ନା ସରକାରକୁ। ବହୁତ ଲୋକ ଜଣା ହେଇଛି ଯେ ସେମାନେ କିଛି ହଁ ଦାୟିତ୍ୱ ନେବା କହୁଛନ୍ତି, କୌଣସି କିଛି କହିତେ ନାହିଁ ସେମାନେ ବି। ଆପଣ ଇଏ ଆସୁଛନ୍ତି, ସିଏ ଆସୁଛନ୍ତି, କରୁଛନ୍ତି କାମ, ଖାଲି ଦେଖି ଦେଉଛନ୍ତି, ଖାତାପତ୍ର ଲେଖି ଦେଉଛନ୍ତି, ପଳାଉଛନ୍ତି, ଏଇ ବ୍ୟବସ୍ଥା କରିବା ସେଇ ବ୍ୟବସ୍ଥା କରିବା ବୋଲି କହି ନେଇ ଯାଉଛନ୍ତି, ତାପରେ କିଛି ବ୍ୟବସ୍ଥା କିଛି କରିଥାନ୍ତି। ଭୂମିହୀନ ସେମାନେ ଅଛନ୍ତି, ଘର ଦ୍ୱାର କିଛି ବି ନାହିଁ, ଯେଉଁ ବର୍ଷା ଲଗାତାର ବର୍ଷା ହେଲା ସେଠି ସେମାନେ ଘର ଦ୍ୱାର ସମସ୍ତଙ୍କର ଭାଙ୍ଗି ଯାଇଛି, ଯେଉଁ ତାଙ୍କର ରହିବା ପାଇଁ କିଛି ବ୍ୟବସ୍ଥା ବି ନାହିଁ, ଆଉ ସରକାର ବି ତାଙ୍କୁ କିଛି ବ୍ୟବସ୍ଥା କରୁନି। ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକର କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ରହିଛନ୍ତି ଏକାଧିକ ପରିବାର, ଯେଉଁମାନେ କି ଭଙ୍ଗା କୁଡ଼ିଆ ଭିତରେ ଜୀବନଯାପନ କରୁଛନ୍ତି। ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ତାଙ୍କ ପାଖରେ ପହଞ୍ଚି ପାରିଲା ଆବାସ ଯୋଜନାର ଘରଟିଏ, ନା ପହଞ୍ଚି ପାରିଲା ଶୁଦ୍ଧ ପାନୀୟ ଜଳ, ନା ପହଞ୍ଚି ପାରିଲା ଇଲେକ୍ଟ୍ରିସିଟି। ତେବେ ଏହି ଭୂମିହୀନ ଏକାଧିକ ପରିବାରଙ୍କୁ ସରକାରଙ୍କ ମୌଳିକ ସୁବିଧା ଟିକକ କେବେ ପହଞ୍ଚି ପାରୁଛି, ଆଉ କେତେ ଦିନ ଏଭଳି ଭଙ୍ଗା ଛାତ କାନ୍ଥ ତଳେ ଦିନ କାଟୁଛନ୍ତି, ଆଉ ପ୍ରଶାସନ ପକ୍ଷରୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଥଇଥାନର ବ୍ୟବସ୍ଥା କରାଯାଇପାରୁଛି କି ନାହିଁ, ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀ, ଅର୍ଗସ୍ ନ୍ୟୁଜ୍।